ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଠିକ୍ ଅଛି, ଆଜିର ଦିନଟି ମୋର କେମିତି ଯାଉଛି ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ ଗାଧେଇ ସାରିଲିଣି, ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଭଳି ଭାବରେ ପୂଜା କରିଛି ଆଉ କେଉଁ ଭଳି ଭାବରେ ମୁଁ ଠାକୁରଙ୍କୁ ସଜେଇଛି। ଠିକ୍ ଅଛି, ମୁଁ ଯାଉଛି ପୂଜା କରିସାରେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପୂଜା ସରିଯାଇଛି ଆଉ କେମିତି ସଜେଇଛି ଦେଖନ୍ତୁ। ଏବେ ତ ଫୁଲ ବହୁତ ମିଳୁଛି, ସେଥିପାଇଁ ଭଲ ଭାବରେ ଟିକେ ସଜେଇ ଦେଇଛି। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିହାତି କହିବେ। ତ ଠିକ୍ ଅଛି, ପୂଜା ପାଠ ମୋର ସରିଗଲା। ମୁଁ ଯାଉଛି ଏବେ ଚାହା ବନେଇବି। ନାନୀ ଯାଇଛନ୍ତି ଚାଲିବାକୁ, ଆସିଲେ ଚାହା ପିଇବା ସାଙ୍ଗ ହେଇକି। ଆଉ ଠିକ୍ ଅଛି, ସେ ଆସନ୍ତୁ, ମୁଁ ଯାଇ ଚାହା ବନେଇବି। ତ ସାଙ୍ଗମାନେ, ମୁଁ ଚାହା ବନେଇ ସାରିଲିଣି ଆଉ ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ସେଥିପାଇଁ ମୁଁ ଚାହା ପିଇନାହିଁ। ନାନୀ ଆସିଲେ ଚାହା ପିଇବା। ଆଉ ଫୁଲ କିଛି ଥିଲା ମୋ ପାଖରେ, ଯାଉଛି ମୁଁ ଟିକେ ହାର କରିଦେବି, କାହିଁକିନା ଏଠି ମହାଦେବ ମନ୍ଦିର ଅଛି, ସେଠି ଆମେ ଦେଇଦେବା ମହାଦେବ ମନ୍ଦିରକୁ। ଆଉ ଠିକ୍ ଅଛି, ମୁଁ ଟିକେ ଫୁଲ ହାର କରିଦେବି। ଆଉ କେତେ ଫୁଲ ଅଛି ଦେଖିବେ ଆପଣମାନେ। ତ ଦେଖନ୍ତୁ, ଏତିକି ଫୁଲ ଅଛି। ତ ମୁଁ ଯାଉଛି ଫୁଲ ହାର କରିବି। କରିବା ଭିତରେ ଯଦି ନାନୀ ହେରିକା ପହଞ୍ଚିଗଲେ ଆଉ କିଛି ଫୁଲ ନେଇକି, ତାହେଲେ ମୁଁ ଫୁଲ ହାରରେ ଆଉ କିଛି ଫୁଲ ଦେଇଦେବି। ଆଉ ଠିକ୍ ଅଛି, ମୁଁ ଯାଉଛି ଫୁଲ ହାର ବନାଏ, ସେ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଫୁଲ ହାର ରେଡ଼ି ହେଇଯାଇଛି, ବାକି ଗୋଟେ ଲକେଟ୍ ଲଗେଇବି। ସେ ନାନୀ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ସେ ଆସନ୍ତୁ। ଆସିଲେ ମୁଁ ଗୋଟେ ଲକେଟ୍ ଲଗେଇବି, ତାପରେ ଦେଖିବି କେଉଁ ଭଳି ଭାବରେ ଲାଗୁଛି। ଆପଣମାନଙ୍କୁ ନିହାତି ମୋତେ କମେଣ୍ଟରେ ଜଣେଇବେ। ଏବେ ବୋଧେ ନାନୀ ଆସୁଛନ୍ତି, ତାଙ୍କ ପାଟି ଶୁଣା ହେଉଛି। ହେଇ ତ ଆସିଗଲେ। ଆଉ ଫୁଲ ଆଣିଛ ନା? ଆଉ ସେଟା କି ସଲ? ଏଇ ଲୋ, ପପକର୍ନ ନେଇକି ଆସିଛନ୍ତି। ଆଉ ଫୁଲ କାଇଁ? ଫୁଲ କାଇଁ? ଆସ ଆସ ଜଲ୍ଦି, ମୋର ହାର ଅଧା ହେଇକି ଅଛି। ଆଣିଛ ତ ଫୁଲ? ହେଇଯାଇଛି, ବାକି ଖାଲି ଲକେଟ୍ ଗୋଟେ କରିମି। ଦେଖିବା କି ଫୁଲ ଆଣିଛ। ବାহ, ବଢ଼ିଆ ତ, ଆଉ ବଢ଼ିଆ ଲକେଟ୍ ହେବ। ଖାଲି ଲକେଟ୍ କରିମି ଆଉ ତୁମର ନେଇଯାଅ। ଦେଖନ୍ତୁ, ମୋର ଫୁଲ ହାର ଏବେ ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ହାର ଏବେ ମିନୁକୁ ଦିଦି ମନ୍ଦିର ନେଇକି ଯିବେ, କାହିଁକିନା ସେ ସେପଟେ ଯିବେ, ନେଇଯିବେ। ଆଉ ନବ ନା ନବନି? ହଉ, ଠାକୁର କାମ କର, ଭଲ ବର ପାଇବ। ମୁଁ ଫୁଲ ହାର କରିବି, ତମେ ନେଇକି ଦେଇଦେବ, ଭଲ ବର ପାଇବ। ହଉ, ନେଇଯିବ। ହେଁ ଗେଲା, ସ୍କୁଲ ବାହାରି ସାରିଲୁଣି କି? ଆଉ ଟୀକା ଲଗେଇନି ଯେ, ଯା ମାମା ପୂଜା କରୁଛୁ ସେଠି ଜୁହାର ହେଇକି ଟୀକା ଲଗେଇକି ଆସିବୁ, ହେଲା? ହେଁ, ଖାଇଛୁ ନା? ଚାହା ଚୁଲିର ଚାହା ବସେଇଛି, ଆମର ଗ୍ୟାସ୍ ସରିଯାଇଛି। ଆଉ ଚାହା କଲିଣି କେତେବେଳୁ, ତମେ ତ ଯାଇଛ ଯେ ଯାଇଛ। ଆଉ ମୁଁ ସେ ନାଗି ଛାଙ୍କିକି ବସେଇ ଦେଇଥିନି ଚୁଲି ଭିତରେ ଗ୍ଲାସ୍। ତମେ ବେଶ, ତମର ଟିକେ ବେଶିକା ହେଇଗଲା, ମୁଁ ଟିକେ ଆଉ ଟିକେ ନିଏ। ଚାଲ ପିଇଦେବା, ତାପରେ ଥଣ୍ଡା ଛାଡ଼ିଯିବ ନହେଲେ। ଗ୍ୟାସ୍ ଫ୍ୟାସ୍ ନାହିଁ, ସରିଯାଇଛି। ଆଉ ଜଣେ ଠାକୁର ଘର ଭିତରେ। ବିସ୍କୁଟ ହକା ଚାଲ ନେଇଯିବ ସେଇଠି। ଘର ଭିତରେ ଖାଇବା। ଆସ, ଥଣ୍ଡା ହେଇଗଲା, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ପକାଉ ଲୋ, ଜଲ୍ଦି ପକାଉ, ଥଣ୍ଡା ହେଇଗଲା ଚା। ବିସ୍କୁଟଟା ମୋତେ ଶୁଖିଲା ଖାଇତେ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ବିସ୍କୁଟଟା। ମୋର ବୁଡ଼ି ବୁଡ଼ି ଖାଇ। ଆଉ ସେ ଚାହାଟାରେ କିଛି ଅଛି? ମୋର ଥଣ୍ଡା ହେଲେ ଚଳିବ, ଥଣ୍ଡା। ହଉ, ପିଇ ଦେଇ, ଥଣ୍ଡା ହେଇଗଲା ନା? ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଖରା ବହୁତ ଜୋର ହେଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ଏଠି ଭାଜୁଛି ବନ୍ଧାକୋବି, ଆଉ ଏଠି ପୋଟଳ କାଟିକି ରଖିଛି, ଭାଜିବି। କୁନ୍ଦୁରି, ଭେଣ୍ଡି, ଆଳୁ କାଟିକି ରଖିଛି, ତାକୁ ବି ଭାଜିବି। ବିରି ଆଳୁ ଭାଜିବି ଆଉ ଟିକେ ଡାଲି ବସେଇବି। ତ ଦ୍ୱିପହରିକା ପାଇଁ ଏତିକି ହେଉଛି। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ମୋ ଦିଅର ଆଉ ଭଣଜା ଦୁଇ ଜଣ ଯାଇଛନ୍ତି ଆମ୍ବ ବିଛେଇବା ପାଇଁ। ଠିକ୍ ଅଛି, ସେମାନେ ଆମ୍ବ ବିଛେଇକି ଆସନ୍ତି, ଦେଖେଇବି କେତେ ଆମ୍ବ ବିଛେଇକି ଆଣୁଛନ୍ତି। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଦୁଇ ଭାଇ ଆମ୍ବ ନେଇକି। ତ ଚାଲନ୍ତୁ ଦେଖିବା କେତେ ଆମ୍ବ ଆଣିଛନ୍ତି। ବୁରାରେ ତ ବୁରେ ଦେଖାହେଉଛି। କେମିତି ହେଇଛି ଦେଖିବା। ଆରେ ବାଃ, ବହୁତ ସୁନ୍ଦର ହେଇଛି ଆମ୍ବ ଗୁଡ଼ା। ହଉ, ଠିକ୍ ଅଛି। ଆଉ ବାକି ଆମ୍ବ ମୋ ଦିଅର ନେଇକି ଆସିଲେ। ଆଉ ଏଇ ଆମ୍ବ ଆମର ଅକ୍ଷୟ ତୃତୀୟା ପରେ ପାଚିଯାଏ, ସେଥିପାଇଁ ପାଚି ଯାଇଛି ଗୋଟେ ଗୋଟେ। ଆଉ ସବୁ ବିଛେଇ ଆଣିଲେ, କାହିଁକିନା ଲୋକ ସବୁ ନେଇଯାଉଛନ୍ତି, ତ ସେଥିପାଇଁ ବିଛେଇ ଆଣିଲେ ଆମର ଆମ୍ବୁଲ ବନେଇବା। ଆଉ ଇଏ ଯେଉଁ ବୋଇତାଳୁ ଶାଗ ଆଣିଛନ୍ତି ଦିଅର, ଚାଲନ୍ତୁ ଭାଜିକି ପଖାଳ ଖାଇବା। ବୋଇତାଳୁ ଫୁଲ ବି ଆଣିଛନ୍ତି, ଭାଜିଦେବା, ସମସ୍ତେ ଖାଇବେ। ଚାଲନ୍ତୁ। ଦେଖନ୍ତୁ, ମୁଁ ବସିଗଲି ପଖାଳ ଖାଇବା ପାଇଁ। ଆଉ ଆଇଟମ୍ ହେଇଛି ବିଟ୍ ଆଳୁ ଭଜା, ପୋଟଳ ଭଜା, ଫୁଲ ବଡ଼ା, କୁନ୍ଦୁରି ଆଳୁ ଭଜା, ଶାଗ, ପିଆଜ। ଆଉ ଆମ ନାନୀ ଖାଇସାରିଛନ୍ତି, ଫେର୍ ବି ବସିଲେ ମୋ ସହିତ ଶାଗ ଖାଇବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ ମିଶିକି ଖାଇବା ସାଙ୍ଗ ହେଇକି। ସେ ଖାଇସାରିଥିଲେ, ମୁଁ ଖାଇନଥିଲି। ଠିକ୍ ଅଛି, ଚାଲନ୍ତୁ ଖାଇନେବା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।